समस्त शिशु भाई भौणी मानू आज कालांश सुस्वागत तथा अभिनंदन। आज आम तृतीय श्रेणी साधारण ज्ञान बहिर चतुर्थ अध्याय मंदिर और तीर्थस्थान विषय पढ़ा। आज प्रसंग होची मंदिर और तीर्थस्थान। 1 नंबर प्रश्न, खिचिंग रे केउं देवी मंदिर अवस्थित? खिचिंग रे केउं देवी मंदिर अवस्थित? उत्तर होची किचिकेश्वरी। खिचिंग रे किचिकेश्वरी देवी मंदिर अवस्थित। 2 नंबर प्रश्न होची ललितगिरी केउथि पाई प्रसिद्ध? ललितगिरी केउथि पाई प्रसिद्ध? उत्तर होची बौद्ध विहार। ललितगिरी बौद्ध विहार पाई प्रसिद्ध। ललितगिरी ओडिशार केतेक मुख्य और पुरातन बौद्ध स्तूप और विहारर समाहार। यह ओडिशार रत्नगिरी भली एक पुरातन कीर्तिराजी। ललितगिरी, उदयगिरी और रत्नगिरी पुरातन पुष्पगिरी विश्वविद्यालयर एक अंश। पुरातन अनुशासन अनुसार यार ऐतिहासिक नाम माधवपुर महाविहार थिला। 3 नंबर प्रश्न, गुप्तेश्वर मंदिर केउं जिल्लारे अवस्थित? गुप्तेश्वर मंदिर केउं जिल्लारे अवस्थित? उत्तर होची कोरापुट। गुप्तेश्वर मंदिर कोरापुट जिल्लारे अवस्थित। 4 नंबर प्रश्न, जोरदा केउं संप्रदायर प्रसिद्ध स्थान अटे? जोरदा केउं संप्रदायर प्रसिद्ध स्थान अटे? उत्तर होची महिमा अलेख। जोरदा महिमा अलेख संप्रदायर प्रसिद्ध स्थान अटे। ଏହି ଧର୍ମ ଏକ ଧାର୍ମିକ ସଂସ୍ଥା ଅପେକ୍ଷା ଓଡ଼ିଆଙ୍କ ମୌଳିକ ବିଚାର ବହନ କରୁଥିବା ଏକ ସାଂସ୍କୃତିକ ସଂସ୍ଥା ସ୍ଥାପନ ଉପରେ ଅଧିକ ଦୃଷ୍ଟି ଦେଇଥାଏ। ମହିମା ଧର୍ମ ମୂଳ ଆଧାର ନିରାକରବାଦ ବା ଶୂନ୍ୟ ପୁରୁଷ ପୂଜନ ଉପରେ ଆଧାରିତ। ଏହା ବ୍ରାହ୍ମଣ ପ୍ରାଧାନ୍ୟ ମୂର୍ତ୍ତି ପୂଜାରୀ ପରିପନ୍ଥୀ। ଏଥିରେ ଓଡ଼ିଶାର ମୌଳିକ ଆରାଧନା ସୂର୍ଯ୍ୟ ପୂଜା ଅଲେଖ ଭାବରେ ସାଙ୍କେତିକ ରୂପରେ ପୂଜିତ। 5 ନମ୍ବର ପ୍ରଶ୍ନ, ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ? ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଯାଜପୁର। ପବିତ୍ର ବୈତରଣୀ ନଦୀର ପୌରାଣିକ ଅଶ୍ୱମେଧ ଘାଟ ଯଯାତି କେଶରୀ ପବିତ୍ର ବୈତରଣୀ ନଦୀ କୂଳରେ 10 ଗୋଟି ଅଶ୍ୱମେଧ ଯଜ୍ଞ କରାଇଥିଲେ। ଆଜି ସେହି ଯଜ୍ଞପୀଠ ଦଶାଶ୍ୱମେଧ ଘାଟ ନାମରେ ଖ୍ୟାତି ଲାଭ କରିଅଛି। 6 ନମ୍ବର ପ୍ରଶ୍ନ, ବ୍ରହ୍ମଗିରି ଠାରେ ଥିବା ଅଲାରନାଥଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବ୍ରହ୍ମଗିରି ଠାରେ ଥିବା ଅଲାରନାଥଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ପୁରୀ। ଅଲାରନାଥ ମନ୍ଦିର ପୁରୀ ଜିଲ୍ଲାର ବ୍ରହ୍ମଗିରି ଠାରେ ଅବସ୍ଥିତ ବିଷ୍ଣୁଙ୍କ ଏକ ମନ୍ଦିର। 5 ଏକର ପରିମିତ ଜାଗାରେ କେତକୀ ବଉଳ ଓ ନାରିକେଳ ଜଙ୍ଗଲ ପରିବେଶରେ ମଧ୍ୟରେ 50 ଫୁଟ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଶ୍ରୀ ଅଲାରନାଥ ମନ୍ଦିର ଅବସ୍ଥିତ। 7 ନମ୍ବର ପ୍ରଶ୍ନ, ରାଣୀପୁର ଝରିଆଲ ଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବେ ପ୍ରସିଦ୍ଧ? ରାଣୀପୁର ଝରିଆଲ ଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବେ ପ୍ରସିଦ୍ଧ? ଉତ୍ତର ହେଉଛି ସମତୀର୍ଥ। ରାଣୀପୁର ଝରିଆଲ ଠାରେ ଥିବା 64 ଯୋଗିନୀ ମନ୍ଦିର ସମତୀର୍ଥ ଭାବେ ପ୍ରସିଦ୍ଧ। 8 ନମ୍ବର ପ୍ରଶ୍ନ, ପୁରୁଣା କଟକ କେଉଁ ଦେବୀଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ? ପୁରୁଣା କଟକ କେଉଁ ଦେବୀଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ଭୈରବୀ। ପୁରୁଣା କଟକ ଭୈରବୀ ଦେବୀଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ। 9 ନମ୍ବର ପ୍ରଶ୍ନ, ଶଙ୍ଖ ଓ କୋଏଲ ନଦୀର ସଙ୍ଗମ ସ୍ଥଳ କେଉଁ ନାମରେ ପ୍ରସିଦ୍ଧ ଅଟେ? ଶଙ୍ଖ ଓ କୋଏଲ ନଦୀର ସଙ୍ଗମ ସ୍ଥଳ କେଉଁ ନାମରେ ପ୍ରସିଦ୍ଧ ଅଟେ? ଉତ୍ତର ହେଉଛି ବେଦବ୍ୟାସ। ଶଙ୍ଖ ଓ କୋଏଲ ନଦୀର ସଙ୍ଗମ ସ୍ଥଳକୁ ବେଦବ୍ୟାସ ନାମରେ ପ୍ରସିଦ୍ଧ ଅଟେ। ବେଦବ୍ୟାସ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନ ଭାବେ ପରିଗଣିତ ନୁହେଁ, ବରଂ ଏହା ଏକ ତୀର୍ଥସ୍ଥାନ ଭାବେ ପ୍ରସିଦ୍ଧ। ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ସବୁ ପାପ ନାଶ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ପରମ୍ପରା ଅନୁଯାୟୀ ମହର୍ଷି ବ୍ୟାସଦେବ ଏଠାରେ ଉପସ୍ଥିତ ରହି ମହାନ ପୌରାଣିକ ମହାଭାରତ ରଚନା କରିଥିଲେ।
10 ନମ୍ବର ପ୍ରଶ୍ନ କନ୍ଧମାଳ ଜିଲ୍ଲାରେ ଥିବା ଚକାପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? କନ୍ଧମାଳ ଜିଲ୍ଲାରେ ଥିବା ଚକାପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? ଉତ୍ତର ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। କନ୍ଧମାଳ ଜିଲ୍ଲାରେ ଥିବା ଚକାପାଦ ଆଶ୍ରମ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।